ଧନ ଅଛି ସମସ୍ତଙ୍କ ପାଖରେ, ହେଲେ କାହାର ବି ମନରେ ଶାନ୍ତି ନାହିଁ। ତେବେ ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ। ଗରୁଡ଼ ପୁରାଣ ଅନୁସାରେ ଜୀବନରେ କେହି ମଣିଷ ଯେତେ ଧନୀ ହେଉନାହିଁ, ଯଦି ସେ ଅନ୍ୟକୁ କଷ୍ଟ ଦେଇଥାଏ ତେବେ ତାହାର ପାପ କେବେ ବି ଲୁଚି ରହେ ନାହିଁ। ଏକ ସମୟରେ ଜଣେ ରାଜାଙ୍କ ରାଜ୍ୟରେ ଜଣେ ବହୁତ ଧନୀ ବ୍ୟବସାୟୀ ରହୁଥିଲେ। ସେ ଗରିବ ଲୋକଙ୍କୁ ଠକି ଅନେକ ଧନ ସଂଗ୍ରହ କରୁଥିଲେ ଏବଂ ସେ କେବେ ବି କାହାକୁ ସାହାଯ୍ୟ କରୁନଥିଲେ। ଦିନେ ସେ ବ୍ୟବସାୟୀ ରାଜାଙ୍କ ପାଖକୁ ଯାଇ କହିଲେ, ମହାରାଜ, ମୋ ପାଖରେ ଅନେକ ଧନ ଅଛି, କିନ୍ତୁ ମୋ ମନରେ ଶାନ୍ତି ନାହିଁ। ଗରୁଡ଼ ପୁରାଣ କହେ, ପାପରେ ବହୁତ ଧନ ମିଳେ, କିନ୍ତୁ ପୁଣ୍ୟ କଲେ ଶାନ୍ତି ମିଳିଥାଏ। ରାଜା ହସି ହସି କହିଲେ, ଯେଉଁ ଧନରେ ଅନ୍ୟର ଆଖିର ଲୁହ ମିଶିଥାଏ ସେ ଧନ କେବେ ବି କାହାକୁ ସୁଖ ଦିଏ ନାହିଁ। ତେବେ ରାଜା ତାଙ୍କୁ ଆଦେଶ ଦେଲେ, ତୁମେ ଗରିବ ଲୋକମାନଙ୍କୁ ପ୍ରତିଦିନ ଖାଦ୍ୟ ଦିଅ ଏବଂ ଦୁଃଖୀମାନଙ୍କୁ ତାଙ୍କ ଇଏରେ ସାହାଯ୍ୟ କର ଏବଂ ସବୁବେଳେ ସତ୍ୟ ପଥରେ ଚାଲ। ବ୍ୟବସାୟୀ ସେହିପରି କଲେ। କିଛି ଦିନ ପରେ ତାଙ୍କ ମୁହଁରେ ଶାନ୍ତି ଫେରିଲା। ତେବେ ରାଜା କହିଲେ, ପାପରେ ଧନ ମିଳେ, କିନ୍ତୁ ପୁଣ୍ୟରେ ଆମକୁ ବହୁତ ଶାନ୍ତି ମିଳେ। ତେଣୁ ବନ୍ଧୁଗଣ, ଜୀବନରେ କେବେ ଅନ୍ୟାୟ କରିବେ ନାହିଁ। ସତ୍କର୍ମ ହିଁ ମଣିଷକୁ ସତ୍ୟ ସୁଖ ଦେଇଥାଏ। ତ ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଶିକ୍ଷଣୀୟ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଭଲ ଲାଗୁଥିବ। ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଛୋଟ ଲାଇକ୍ଟିଏ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।